ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଘରେ କିଛି ତରକାରୀ ନଥିଲା, କିନ୍ତୁ ସକାଳୁ ସକାଳୁ ଆଜି ଭୋକ ପ୍ରବଳ କାହିଁକି କେଜାଣି ଲାଗୁଥିଲା। ତ ସେଥିପାଇଁ ମୁଁ ଆଳୁକୁ ପୋଡ଼ାପୋଡ଼ି କରିଦେଲି। ତ ଆଳୁକୁ ପୋଡ଼ାପୋଡ଼ି କରିକିନା ତାର ଚୋପା ଛଡ଼େଇଦେଲି। ତାପରେ ଖାଲି ଆଳୁକୁ ଦଳିଲେ ବି ତ ହେବନି, ତ ସେଥିପାଇଁ ପିଆଜ ଗୋଟେ କଟାକଟି କରିକି ଦେଇଦେଲି, କଞ୍ଚା ଲଙ୍କା, ଲୁଣ। ଆଉ ଗୋଟେ ଜିନିଷ କମି ରହିଗଲା, ଯେଉଁଟାକି ସୋରିଷ ତେଲ। ଯଦି ସୋରିଷ ତେଲଟା ପଡ଼ିଥାନ୍ତା ତାହେଲେ ଆଳୁ ଚଟନୀର ସ୍ୱାଦ 2 ଗୁଣ ବଢ଼ିଯାଇଥାନ୍ତା। ତ ଯାହା ବି ହଉ, ସେମିତି ମୁଁ ଦଳାଦଳି କରିକି ରେଡ଼ି କରିଦେଲି। ତାପରେ ଏପଟେ ସାଇଡ଼୍ରେ ଦେଖନ୍ତୁ, ତାଟିଆରେ ମୁଁ ପିଆଜ କାଟିକି ଫାଳେ ନେଇଛି, ଆଉ ଆଚାର ଆଉ ପଖାଳ। ତ ଏତିକି ତ ଖାଇବା କମ୍ପ୍ଲିଟ୍। ଆଉ ତାପରେ ମୁଁ ଖାଇବାକୁ ଲାଗିଲି। ତ ଆମ ଘରମାନଙ୍କରେ ଏମିତି ହୁଏ କି ଯେବେ ମିଳିବ ତ 2-3ଟା ଆଇଟମ୍ କରିକି ଆମେ ଖାଉ, ଆଉ କେବେ କିଛି ମିଳେନି ତ କିଛି ବି ମିଳେ ନାହିଁ। ତ ଆପଣମାନଙ୍କ ସାଙ୍ଗରେ ବି ଏମିତି ହୁଏ କି? କମେଣ୍ଟରେ ନିହାତି ଜଣାନ୍ତୁ। ତ ପ୍ରବଳ ଭୋକ ଯେହେତୁ ଲାଗିଥିଲା, ମୁଁ ଆଉ ଅପେକ୍ଷା ନ କରିକି ଖାଇବାକୁ ଲାଗିଲି। ତ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରି